Welcome to everyone. ଆଜି ଆସନ୍ତୁ ଜାଣିବା ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଚିଲଡ୍ରେନ୍ ହାଉସ୍ ହୋଲ୍ଡ ସର୍ଭେ କିଭଳି ଭାବରେ ପରିଚାଳନା କରିବା, ଅନଲାଇନରେ ଆମର ଯେଉଁ ଆପ୍ଲିକେସନ୍ ରହିଛି, ସେ ଆପ୍ଲିକେସନ୍ରୁ କିଭଳି ଭାବରେ ସର୍ଭେର ଡାଟାକୁ ଏକ୍ସେଲ୍ ସିଟ୍ରେ ଆମେ ସେୟାର କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କ ମୋବାଇଲରେ ଆପଣ ଲୋଡ଼୍ କରିଥିବା, ଆପଣଙ୍କ ମୋବାଇଲରେ ଲୋଡ଼୍ କରାଯାଇଥିବା ଯେଉଁ ଆପ୍ଲିକେସନ୍ର ଲୋଗୋଟି ଏଇଭଳି ଭାବରେ ଥିବ। ଏହି ଲୋଗୋଟିକୁ କ୍ଲିକ୍ କରିବେ। ପ୍ରଥମେ ମୋବାଇଲକୁ ଯାଇ ଏହି ଲୋଗୋଟି କ୍ଲିକ୍ କରିବେ। ତ ଏହି ଲୋଗୋଟି କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏହିଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ମାନେ ଏହିଭଳି ଭାବରେ କିଛି ଲେଖା ଆସିବ, ଯେଉଁଥିରେ କି ଲେଖା ଥିବ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ପର୍ଟିକୁଲାର ଏଇ ପେଜ୍ଟା ହିଁ ଆସିବ ସେଇ ଲୋଗୋଟିକୁ କ୍ଲିକ୍ କରିବା ପରେ। ଏହିପରି ଭାବରେ ଆପଣ ଲୋଗୋଟିକୁ କ୍ଲିକ୍ କରିବା ପରେ ଏହିପରି ଭାବରେ ଗୋଟିଏ ପେଜ୍ ଓପନ୍ ହେବ, ଯେଉଁ ପେଜ୍ରେ କି ଏହିପରି ଭାବରେ ଉପରେ ଆପଣଙ୍କର ଡାସବୋର୍ଡ଼ ବୋଲି ଲେଖାଯାଇଥିବ। ତାପରେ ଆପଣ କେତୋଟି ସର୍ଭେ କରିଛନ୍ତି, ଟୋଟାଲ୍ ସର୍ଭେ ଲେଖାଯାଇ ତାର ତଳେ କେତୋଟି ସର୍ଭେ କରିଛନ୍ତି, ସର୍ଭେର ନମ୍ବର ଲେଖାଯିବ, ଆସିଯିବ ଆପଣଙ୍କୁ। ୟୁଜର୍ ଡିଟେଲ୍ସ, ୟୁଜର୍ ଡିଟେଲ୍ସରେ ସର୍ଭେୟର ନେମ୍, that means ଯେଉଁ ଶିକ୍ଷକ ସର୍ଭେ କରିଥିବେ ତାଙ୍କର ନାଁ ଆସିବ, ମୋବାଇଲ ନମ୍ବର, ସେ ଶିକ୍ଷକଙ୍କ mobile number, UDIC code, means ସେ ତାଙ୍କ ଯେଉଁ ବିଦ୍ୟାଳୟ, ବିଦ୍ୟାଳୟର ୟୁଡିଆଇସି କୋଡ଼୍ ଆସିବ ଏବଂ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତ ଅଧୀନରେ ସ୍କୁଲ ଯାଉଛି, ସେଇଟା ଆପଣ ଫିଲ୍ଅପ୍ କରିଥିବେ, ତାହା ଆପଣଙ୍କୁ ଦେଖେଇବ। ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲାର ନାଁ ଏବଂ ତାପରେ ଆପଣଙ୍କର ବ୍ଲକର ନାଁ ଦେଖେଇବ। ଡାସବୋର୍ଡ଼ର ପ୍ରଥମ ପେଜ୍ରେ ଏଇସବୁ ଦେଖାଇ ତଥ୍ୟ ଆପଣଙ୍କୁ ଦେଖେଇବ। ତାପରେ ଆପଣ ସ୍କ୍ରୋଲ୍ ତଳକୁ ସ୍କ୍ରୋଲିଂ କରିବେ। ଏହିପରି ଭାବରେ ଆପଣ ତଳକୁ ସ୍କ୍ରୋଲିଂ କରିବା ପରେ ଡାସବୋର୍ଡ଼ରେ ତ ପ୍ରଥମେ ଆପଣଙ୍କ ନାଁ, ମୋବାଇଲ ନମ୍ବର, ୟୁଡିଆଇସି କୋଡ଼୍, ଗ୍ରାମ ପଞ୍ଚାୟତ, ଜିଲ୍ଲାର ନାଁ, ବ୍ଲକର ନାଁ ଦେଖାଇଥିବ। ତାପରେ ଦେଖନ୍ତୁ, ଏଠାରେ ଟେକ୍ ଏ ସର୍ଭେ ଲେଖାଯାଇଥିବ। ଅର୍ଥାତ୍ ଯେତେବେଳେ ଆପଣ ନୂଆ ସର୍ଭେ କରିବେ, ଏ ଟେକ୍ ଏ ସର୍ଭେରେ ଆପଣ କ୍ଲିକ୍ କରିପାରିବେ। କିନ୍ତୁ ତାପରେ ଏଇଠି ସବୁ ଅପସନ୍ ଥିବ ସେୟାର ଆପ୍। ଯଦି ଏହି ଆପ୍ଲିକେସନ୍ଟିକୁ ଆପଣ ସେୟାର କରିବାକୁ କାହାକୁ ଚାହୁଁଛନ୍ତି, ତାହେଲେ ଏହି ସେୟାର ଆପ୍ରେ କ୍ଲିକ୍ କରି ସେୟାର କରିପାରିବେ। Help and support. Help and support କହିଲେ ଆପଣ ଯଦି ଏହି ଆପ୍ଲିକେସନ୍ ସମ୍ବନ୍ଧରେ, କୌଣସି କାର୍ଯ୍ୟ ସମ୍ବନ୍ଧରେ କିଛି ଯଦି ନ ବୁଝିପାରୁଛନ୍ତି କିମ୍ବା କୌଣସି ସନ୍ଦେହ ଅଛି, ହେଲ୍ପ ଆଣ୍ଡ ସପୋର୍ଟ ଉପରେ କ୍ଲିକ୍ କରି ଆପଣ ତଥ୍ୟ ପାଇପାରିବେ। ତ ଗାଇଡ଼ଲାଇନ୍ସ, ଅର୍ଥାତ୍ ଏଇ ଯେଉଁ ସର୍ଭେ କରାଯାଉଛି, ସର୍ଭେର କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ବା ହାତରେ ଟଚ୍ କଲେ ତା'ର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଆସିଯିବ, ଆପଣମାନେ ଜାଣିପାରିବେ। ତାପରେ ଆପଣ ଉପରକୁ ସ୍କ୍ରୋଲ୍ କରି ନିଅନ୍ତୁ। ସେଥିରେ ଯେଉଁ ସର୍ଭେ ଲେଖା ହେଇଛି, ଉପରେ ଟୋଟାଲ୍ ସର୍ଭେ, ତ ଏଇ ଯେଉଁ ଅପସନ୍ ଲେଖା ହେଇଛି, ଏଇ ଅପସନ୍ ଉପରେ ଏଇ ଜାଗାରେ ଆପଣ ହାତରେ କ୍ଲିକ୍ କରିବେ ବା ଏହାକୁ ଟଚ୍ କରିବେ। ଟଚ୍ କରିବା ପରେ ଗୋଟେ ନୂଆ ପେଜ୍ ଆସିବ। ଏଇ ଜାଗାରେ ହିଁ ଆପଣ ଟଚ୍ କରିବେ। ଆପଣ ଏହିପରି ଭାବରେ ସେଇ ଅପସନ୍ ଉପରେ ଟଚ୍ କରିବା ପରେ ଆପଣଙ୍କୁ ଏହିପରି ଭାବରେ ଗୋଟିଏ ପେଜ୍ ଦେଖାଯିବ, ଯେଉଁଠାରେ କି ଏଠାରେ ଲେଖା ଥିବ ସର୍ଭେ ଲିଷ୍ଟ। ସେ ସର୍ଭେ ଲିଷ୍ଟରେ 1 ନମ୍ବର ସିରିଏଲରେ ଆପଣ ଯେଉଁ ଘରର ମୁଖିଆଙ୍କ ନାଁ ଦେଇଥିବେ, ସେଠି ତାଙ୍କର ଏଇ ଜାଗାରେ ନାଁ ଦେଖେଇବ। ତ ଏଠି ତାଙ୍କର ଯେଉଁ ମୋବାଇଲ ଚିହ୍ନ ଦେଇଛି, ମୋବାଇଲ ନମ୍ବର ଦେଖେଇବ। ଯେଉଁଠି ଚିଲଡ୍ରେନ୍, ପିଲାମାନଙ୍କର ଚିହ୍ନ ଦିଆଯାଇଛି, ମଣିଷ ଚିହ୍ନ, ସେଠି ଆପଣ ତାଙ୍କର କେତୋଟି ପିଲା ଅଛନ୍ତି, ସର୍ଭେ କରିଛନ୍ତି, ତାଙ୍କର ନମ୍ବର ଦେଖେଇବ। ଯଦି 1 ହେଇଥିବ 1, 2 ହେଇଥିଲେ 2। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ସର୍ଭେ ଯେଉଁ ସମୟରେ କରିଛନ୍ତି, ସେଇ ସର୍ଭେର ତାରିଖ, ସମୟ ଏବଂ ମାସ ସମ୍ପୂର୍ଣ୍ଣ କ୍ୟାଲେଣ୍ଡରଟି ଏଠାରେ ଦେଖାଇବ। ତେଣୁକରି ଯଦି କେହି ଭାବୁଥିବେ କି ଆମେ ସର୍ଭେ ପରବର୍ତ୍ତୀ ସମୟରେ କରିବୁ ଡାଟା ରଖି, ତେବେ ଅସୁବିଧା ହେବ। କାରଣ ଏଇ ଜାଗାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସମୟ, ତାରିଖ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇ ଦେଉଛି। ଠିକ୍ ସେହିପରି 2 ନମ୍ବର ସର୍ଭେରେ ଦ୍ୱିତୀୟ ଘର ଲୋକର ଯାହାର ସର୍ଭେ କରିଥିବେ, ତାଙ୍କର ନାଁ ଦେଖେଇବ, ନମ୍ବର ଦେଖେଇବ। ତ ତା ସହିତ ଏଠି ତାଙ୍କର ପିଲାଙ୍କର ନମ୍ବର ଦେଖେଇବ। ତା ସହିତ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ, ତାରିଖ, ସମୟ ଏସବୁ ମଧ୍ୟ ଦେଖେଇବ। ଦେଖନ୍ତୁ, ଆପଣ ଏସବୁ ଡାଟା ଚେକ୍ କରିସାରିବା ପରେ ଏଇ ଯେଉଁ ସର୍ଭେ ଲିଷ୍ଟ ଲେଖା ହେଇଛି, ଏଇଠି ଗୋଟେ ଡାଉନଲୋଡ଼୍ ତଳକୁ ତୀର ଚିହ୍ନ ରହିଥିବାର ଗୋଟେ ଚିହ୍ନ ଦେଖାଯାଉଛି। ସେଇ ଚିହ୍ନଟି ଉପରେ ଆପଣ କ୍ଲିକ୍ କରିବେ ବା ଏଇ ଚିହ୍ନଟିକୁ ଆଙ୍ଗୁଠିରେ ଟଚ୍ କରିବେ। ସେଇ ଅପସନ୍ରେ ଆପଣ ଟଚ୍ କରିବା ପରେ ଏଇଭଳି ଭାବରେ ଗୋଟିଏ ଆପଣଙ୍କର ଏକ୍ସେଲ୍ ଫାଇଲ୍ ଡାଉନଲୋଡ଼୍ ହେବ ଏବଂ ସେଇ ଫାଇଲ୍ରେ CTS ଲେଖା ଥିବ। ଏଇଭଳି ଭାବରେ ଗୋଟେ ଏକ୍ସେଲ୍ ଚିହ୍ନ ଆସିବ ଆପଣଙ୍କୁ। ତା ସହିତ ଡାହାଣ ପଟେ ଦେଖନ୍ତୁ, XLSX ବୋଲିକିରି ଲେଖା ଆସିବ। ତ ସେଇଠି ଆପଣଙ୍କର ଯେଉଁମାନଙ୍କର ସେୟାର କରିବାକୁ ଥିବ, ଯେଉଁ ଆପ୍ଲିକେସନ୍କୁ ସେୟାର କରିବାକୁ ଥିବ, ତ ସେଇଠି ଆପଣଙ୍କର ଆସିଯିବ। ହ୍ୱାଟ୍ସଅପ୍ ବୋଲିକିରି ଗୋଟେ ଆପ୍ଲିକେସନ୍ ଆସିଯିବ କିମ୍ବା ଟେଲିଗ୍ରାମ, ସବୁ ଅପସନ୍ ଗୁଡ଼ିକ ଆସିଯିବ। ଆମକୁ ହ୍ୱାଟ୍ସଅପ୍ରେ ହିଁ ସେୟାର କରିବାର ଅଛି, ତ ତେଣୁକରି ଏଇ ହ୍ୱାଟ୍ସଅପ୍ ଅପସନ୍ଟା ଉପରେ ଆପଣ କ୍ଲିକ୍ କରିବେ। ହ୍ୱାଟ୍ସଅପ୍ ଅପସନ୍ରେ ଆପଣ ସେୟାର ମାରିବା ପରେ ଆପଣଙ୍କ ଯାହାକୁ ସେୟାର କରିବାର ଥିବ ଡାଟା, ଯଦି ଆପଣ ଜଣଙ୍କୁ ସେୟାର କରୁଛନ୍ତି, ସେଇ ଲୋକର ID ଉପରେ ଆପଣ କ୍ଲିକ୍ କଲେ ବା ତାକୁ ସେୟାର କରିବାକୁ କ୍ଲିକ୍ ମାରିବା ପରେ ଏଠି ୱାନ୍ ସିଲେକ୍ଟେଡ଼ ଦେଖେଇବ। ଯଦି ଆପଣ ଦୁଇ ଜଣ କିମ୍ବା ତତୋଧିକ ଜଣଙ୍କୁ ସେୟାର କରିବାକୁ ଚାହିଁଥିବେ, ସେଠାରେ 2 କିମ୍ବା 3ର ନମ୍ବର ଦେଖେଇବ। ଆଉ ଦେଖନ୍ତୁ, ଯାହାକୁ ଆପଣ ସେୟାର କରିବେ, ତାଙ୍କ ID click କରିବା ପରେ ଏହିପରି ନୀଳ ନମ୍ବରରେ ଗୋଟିଏ ଠିକ୍ ଚିହ୍ନ ଦେଖେଇବ। ତ ଜାଣିବେ ଯେ ସେଇ ଆଇଡ଼ିକୁ ଆପଣଙ୍କର ଠିକ୍ ଭାବରେ ଡାଟାଟି ସେୟାର ହେବା ପାଇଁକି ସିଲେକ୍ଟ ହୋଇଛି। ତ ସିଲେକ୍ଟ ମାରିବା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟିଏ ପେଜ୍ ଦେଖେଇବ ଏକ୍ସେଲ୍ ସିଟ୍ର। ସେଇ ପେଜ୍ରେ ଯେଉଁଠି CTS ଲେଖା ଥିବ, UDIC code ଲେଖା ଥିବ ଏବଂ ଟିଚରଙ୍କର ନାଁ ଲେଖା ଥିବ, ତା ସହିତ ସେଇ ଫାଇଲ୍ଟି ମଧ୍ୟ ଏଇଭଳି ଭାବରେ ଦେଖେଇବ ଏବଂ ସେଠାରେ ମଧ୍ୟ CTS, UDIC code ଏବଂ ଟିଚରଙ୍କ ନାଁ ଲେଖା ଥିବ। ଏଇଭଳି ଭାବରେ XLSX file ବୋଲିକିରି ଲେଖା ଥିବ। ଫାଇଲ୍ର ସାଇଜ୍ କେତେ ମଧ୍ୟ ଲେଖା ଥିବ। ତାପରେ ଆପଣ ଯାହାକୁ ପଠାଉଛନ୍ତି, ତାଙ୍କ ID ବା ତାଙ୍କ ନମ୍ବର, ହ୍ୱାଟ୍ସଆପ୍ର ID ଆପଣଙ୍କୁ ଏଇଟାରେ ଦେଖେଇବ। ତାପରେ ଏଇ ଯେଉଁ ନୀଳ ରଙ୍ଗର ରାଇଟ୍ ଆରୋ ଚିହ୍ନ ଆସୁଛି ବା ଡାହାଣକୁ ତୀର ଚିହ୍ନଟି ଆସୁଛି, ଆପଣ ଏଇଠାରେ କ୍ଲିକ୍ କରିବେ। ଏହିପରି ଭାବରେ ଆପଣଙ୍କର ହ୍ୱାଟ୍ସଆପ୍ର ଯେଉଁ ପେଜ୍ଟି ଆସିବ, ଏଇ ଜାଗାରେ ଯାହାକୁ ସେୟାର କରିବେ ତାଙ୍କର ନାଁ ବା ID ତାଙ୍କର ଥିବ। ତ ଡାଟାଟି ଆପଣ ତାଙ୍କୁ ସେୟାର କରିବା ପରେ ଏଇଭଳି ଭାବରେ ଗୋଟେ ଫାଇଲ୍ ଯିବ। ଯେତେବେଳେ ଆପଣଙ୍କର ଫାଇଲ୍ଟି ସମ୍ପୂର୍ଣ୍ଣ ଅପଲୋଡ଼ ହୋଇନଥିବ, ଏଇଭଳି ଭାବରେ ଗ୍ରୀନ୍ ମାର୍କ ଆସୁଥିବ। ଧୀରେ ଧୀରେ ଏଇ ଗ୍ରୀନ୍ ମାର୍କଟି ଘୁରି ଘୁରି ଯେତେବେଳେ ସମ୍ପୂର୍ଣ୍ଣ ହୋଇଯିବ, ତ ଆପଣ ଜାଣିବେ ଯେ ସେ ଫାଇଲ୍ଟି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେୟାର ହୋଇଯାଇଛି ବା ତାଙ୍କ ହ୍ୱାଟ୍ସଆପ୍ ଆଇଡ଼ିକୁ ଯାଇଛି ଭାରି। ଫାଇଲ୍ଟିରେ କ'ଣ ଡାଟା ଯାଇଛି, ଠିକ୍ ଭାବରେ ଯାଇଛି କି ନାହିଁ, ଆପଣ ଜାଣିବା ପାଇଁ ସେଇ ଫାଇଲ୍ଟି ଉପରେ କ୍ଲିକ୍ କଲେ ତ ଆପଣଙ୍କୁ ଏଇଭଳି ଭାବରେ କେତେ ଗୁଡ଼ିଏ ଅପସନ୍ ଦେଖେଇବ। ଯେଉଁ ଫର୍ମାଟ୍ ଟିକେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଥିବ, PDF ଭିୟର ହେଉ କିମ୍ବା WPS office, ତା ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ସମ୍ପୂର୍ଣ୍ଣ ଫାଇଲ୍ଟି ଓପନ୍ ହେବ, ଆପଣଙ୍କୁ ସବୁକିଛି ଦେଖେଇବ। ତ ସେ କ୍ଲିକ୍ କରିବା ପରେ ଯଦି ଆପଣ ଗୋଟିଏ ଥର ମାତ୍ର ସେଇ ଫାଇଲ୍ ଦ୍ୱାରା ଦେଖିବାକୁ ଚାହୁଁଥାନ୍ତି, ଆଉ ଯଦି ଆପଣ PDF ଭିୟରରେ ସେ ଫାଇଲ୍କୁ ଗୋଟିଏ ଥର ମାତ୍ର ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଜଷ୍ଟ ୱାନ୍ ଦେଖେଇବେ। କାହିଁକିନା ଅଲଗା ଫାଇଲ୍ ଖୋଲିଲେ PDF ସବୁବେଳେ ସେଇ କେବଳ ଜଷ୍ଟ ୱାନ୍ ମାରିଲେ ଗୋଟିଏ ଥର ଖୋଲିବ। କିନ୍ତୁ ଯଦି ଆପଣ ଅଲୱେଜ୍ ମାରୁଛନ୍ତି, ତେବେ ତାହେଲେ ଯେକୌଣସି ମଧ୍ୟ PDF file ଖୋଲିଲେ ସେଇ ଫାଇଲ୍ ଫର୍ମାଟ୍ରେ ଖୋଲିବ। ତେଣୁକରି ଏହା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଜଷ୍ଟ ୱାନ୍ରେ କ୍ଲିକ୍ କରିବେ କିମ୍ବା ଅଲୱେଜ୍ରେ। ଯାହା ବି କ୍ଲିକ୍ କଲେ ଆପଣଙ୍କୁ ଫାଇଲ୍ଟି ଦେଖେଇବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ତାହେଲେ ଏହିପରି ନୂଆ ନୂଆ ଯାହା କିଛି ତଥ୍ୟ ଆସୁଛି, ତାହା ସବୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।